ଆଉ ଗୋଟେ କଥା ଅଛି, ଯଦି ଜଣେ ଆପଣଙ୍କ ପରାମର୍ଶ ନେଉଛି ବା ଡାକ୍ତରଙ୍କ ପରାମର୍ଶ କହୁଛି, ସାର୍ କେତେ ଦିନ ବ୍ୟବଧାନରେ ଜଣେ ଚେକଅପ୍ କରାଇବା ଉଚିତ? ଆମେ ଦେଖିଛନ୍ତି ଯେ 3 ମନ୍ଥ 6 ମନ୍ଥ ଏମିତି ଥାଏ ଅଲ୍ଟ୍ରାସାଉଣ୍ଡ ପିରିୟଡ଼, ତ ସାର୍ କେତେ ଦିନ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ? ୟୁଜୁଆଲି ପ୍ରେଗନେନ୍ସି ଯେତେବେଳେ ଡିଟେକ୍ଟ ହେଇଯାଉଛି ଆମର ଆଣ୍ଡ 6 to 7 weeks ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଉଛି, ଯେଉଁ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖିବୁ ଯେ ଠିକ୍ ପୋଜିସନରେ ଅଛି କି ନାହିଁ ପ୍ରେଗନେନ୍ସି, କି ତ ହାର୍ଟବିଟ୍ ବେବିର ଯେଉଁ ହାର୍ଟବିଟ୍ ଡେଭଲପ୍ କଲା କି ନାହିଁ, ବିକଜ୍ ବେବି ହାର୍ଟବିଟ୍ 5 weeks ପ୍ଲସ୍ରେ ଡେଭଲପ୍ କରିଯାଏ ସେଦିନଠୁ ଆମେ ଦେଖିପାରୁ ଗୋଟେ ଟ୍ରାନ୍ସଭାଜନାଲ ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରୁ, ଆଣ୍ଡ ସେବେଠୁ ଆକ୍ଚୁଆଲି ମେଡିସିନ୍ ଷ୍ଟାର୍ଟ କରିବା କଥା, ଆଣ୍ଡ ଦେନ୍ ଡକ୍ଟର ଯେମିତି କହିବେ ଯେଉଁ ଯେଉଁ ଇନଭେଷ୍ଟିଗେସନ୍ ଦରକାର ଯେତେବେଳେ ସେଇ ଟାଇପ୍ରେ ଗଲେ ବି ବହୁତ ଭଲ, ନହେଲେ ମାସକୁ ଥରେ ଆଟ୍ଲିଷ୍ଟ ଗାଇନେକୋଲୋଜିଷ୍ଟକୁ ସେମାନେ ଚେକଅପ୍ କରିବା ପାଇଁ ଆସିବା କଥା। ଓକେ ସାର୍, ଯଦି ଜଣେ ବିଳମ୍ବରେ ଡାକ୍ତରଙ୍କ ପରାମର୍ଶ କରୁଛି ତାହେଲେ ସାର୍ କ'ଣ ସବୁ ସମସ୍ୟା ଉପୁଜିପାରେ ଜଣେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ? ହଁ, ଯଦି ନ କରୁଛି ଠିକ୍ ଟାଇମ୍ରେ ଚେକଅପ୍ ନ କରୁଛନ୍ତି ଆସୁନାହାନ୍ତି ସେମାନେ, ଦେନ୍ ବହୁତ କିଛି ଜିନିଷ ଯେମିତିକି ଫ୍ୟାମିଲି ହିଷ୍ଟ୍ରି, ଯଦି ଡାଇବେଟିସ୍ ଥିବ ତାହେଲେ ଡାଇବେଟିସ୍ ହେଇପାରେ ପେସେଣ୍ଟକୁ, ଯାହା ପାଇଁ ବେବି ପ୍ରିମାଚୁର ବେବି ହେଇଯିବ, ଯଦି କାହାରି ଥାଇରଏଡ଼୍ ପ୍ରୋବ୍ଲେମ୍ ଥିବ ଯେଉଁଟାକି ଡିଟେକ୍ଟ କରିନଥିବେ ତା ପାଇଁ ବେବିକୁ ପ୍ରୋବ୍ଲେମ୍ ହେଇପାରେ, ଯଦି କିଏ ପ୍ରେଗନେନ୍ସିରେ ଯଦି ସେ ବ୍ଲଡ଼୍ ପ୍ରେସର ଡେଭଲପ୍ କଲା ଦେନ୍ ଅଲସୋ ସେଟା ପ୍ରୋବ୍ଲେମ୍ ହେଇପାରେ ପ୍ରେଗନେନ୍ସିରେ, ଯେଉଁଟାକି ବହୁତ ସିରିୟସ୍ ହେଇଯାନ୍ତି ପେସେଣ୍ଟ। ସୋ ଏଇସବୁ କାରଣ ପାଇଁ ଯଦି ମାସକୁ ଥରେ ବି ଆସିପାରନ୍ତା ତାହେଲେ ବହୁତ ଭଲ ହେବ, କାହିଁକି ବହୁତ ଟାଇମ୍ରେ ସ୍ମଲ୍ ଫର୍ ଡେଡ୍ ବେବି ହୁଏ, ଛୋଟ ଛୋଟ ବେବି ବି ହୁଏ, ସେଇଟା ଯେଉଁଟାକି ଡକ୍ଟର ହିଁ ଧରିପାରିବେ ଆଉ କେହି ନାହିଁ। ଆଣ୍ଡ ଅଲ୍ଟ୍ରାସାଉଣ୍ଡ ରୁଟିନ୍ଲି ଯେଉଁଟାକି ଆମେ ଫାର୍ଷ୍ଟ ଚେକଅପ୍ରେ 6 to 7 weeks ଅଲ୍ଟ୍ରାସାଉଣ୍ଡ କରୁଛୁ, ଦ୍ୟାଟ୍ ଇଜ୍ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ, ଦେନ୍ ଏବେ 11 to 13 weeks ଯେତେବେଳେ ହେଉଛି ସେତିକିବେଳେ ଗୋଟେ ଏଣ୍ଟି ସ୍କାନ୍ ହୁଏ, ଯେଉଁଟାକି ସେଇଟା ଦରକାର ଆକ୍ଚୁଆଲି, ବିକଜ୍ ଅର୍ଲିଏଷ୍ଟ ଆନୋମାଲି ଡିଟେକ୍ଟ କରିପାରୁଛୁ ଆମେ ବେବିର, କିଛି ହାର୍ଟ ପ୍ରୋବ୍ଲେମ୍ ଥିବ କି ସ୍ପାଇନ୍ ପ୍ରୋବ୍ଲେମ୍ ଥିବ କି ଆଉ କେଉଁ ଆବସେଣ୍ଟ ଥିବ, ଲିମ୍ବ ଆବସେଣ୍ଟ ଥିବ, ସବୁ କିଛି ଜଣାପଡ଼ୁଛି ଏଣ୍ଟି ଥିକ୍ନେସ୍ରେ, ସେଇଟା କରିବା କଥା। ଦେନ୍ 5 ମନ୍ଥସ୍ରେ ଆନୋମାଲି ସ୍କାନ୍, ଯେଉଁଟାକି ଟିଫା ସ୍କାନ୍ ଆମେ କହୁଛୁ, 18 to 21 weeks କରିବା କଥା। ଦେନ୍ ଆଟ୍ 8 ମନ୍ଥସ୍ 32 weeks ଗ୍ରୋଥ୍ ସ୍କାନ୍ କରିବା କଥା। ଦେନ୍ ଫାଇନାଲ୍ ଷ୍ଟେଜ୍ରେ ଡେଲିଭରି ଟାଇମ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା, ବେବିର ପୋଜିସନ୍ ଠିକ୍ ଅଛି କି ନାହିଁ, ପାଣି ଠିକ୍ ଅଛି କି ନାହିଁ, ସବୁ ଗ୍ରୋଥ୍ ଠିକ୍ ଅଛି କି ନାହିଁ। ଅର୍ଗସ୍ ନ୍ୟୁଜ୍ରେ।